ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଦିବ୍ୟ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା। ସମଗ୍ର ବିଶ୍ୱର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କାହିଁକି ଅଧାଗଢ଼ା ରହିଲା ଜାଣିବା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବନ୍ଦ କୋଠରୀ କାଠ କବାଟ ଖୋଲିଲେ, ସେଠାରେ କିଛି ଘଟିଲା ଯାହା କଳ୍ପନା ମଧ୍ୟ କରିପାରିନଥିଲେ। ଭଗବାନ ଜଗନ୍ନାଥଙ୍କ ଜନ୍ମୋତ୍ସବକୁ ସାଧାରଣ ଅର୍ଥରେ ଜନ୍ମଦିନ ବୋଲି କୁହାଯାଏ ନାହିଁ, କାରଣ ସନାତନ ଧର୍ମ ଅନୁସାରେ ଭଗବାନ ଅଜନ୍ମା ଅଟନ୍ତି। ପୁରାତନ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀରେ ଶାସନ କରୁଥିଲେ। ସେ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ଭଗବାନଙ୍କୁ ଏପରି ରୂପରେ ଦର୍ଶନ କରିବାକୁ ଚାହୁଁଥିଲେ ଯାହା କେହି କେବେ ଦେଖିନଥିବେ। ସେ ଶୁଣିବାକୁ ପାଇଲେ ଯେ ନୀଳମାଧବ ନାମରେ ଭଗବାନ ବିଷ୍ଣୁ ଗୋଟିଏ ଗହୀର ଜଙ୍ଗଲରେ ବିରାଜମାନ ଅଛନ୍ତି। ରାଜାଙ୍କ ନିର୍ଦ୍ଦେଶରେ ବିଦ୍ୟାପତି ନାମକ ଜଣେ ବ୍ରାହ୍ମଣ ସେଠାରେ ପହଞ୍ଚିଲେ ଏବଂ ବିଶ୍ୱାବସୁ ନାମକ ଶବରଙ୍କ ସହାୟତାରେ ନୀଳମାଧବଙ୍କୁ ଦର୍ଶନ କଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟବାହିନୀ ସହ ସେଠାରେ ପହଞ୍ଚିଲେ, ସେତେବେଳେ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରାଜା ଅତ୍ୟନ୍ତ ଦୁଃଖିତ ହୋଇ ଅନ୍ନ ଜଳ ତ୍ୟାଗ କରି ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ଆକାଶବାଣୀ ହେଲା ଯେ, ହେ ରାଜନ୍, ଶୋକ କର ନାହିଁ। ମୁଁ ସମୁଦ୍ରରେ ଭାସୁଥିବା ଦିବ୍ୟ ଦାରୁ କାଠ ରୂପରେ ପ୍ରକଟ ହେବି। ସମୟ କ୍ରମେ ସମୁଦ୍ର କୂଳରେ ଏକ ବିଶାଳ ଦିବ୍ୟ କାଠ ଗଣ୍ଡି ଭାସି ଆସିଲା। କେହି ମଧ୍ୟ ସେହି ଦାରୁକୁ ଉଠାଇ ପାରୁନଥିଲେ। ଶେଷରେ ଭଗବାନଙ୍କ କୃପାରୁ ତାହା ମନ୍ଦିର ନିକଟକୁ ଆସିଲା। ସେହି ସମୟରେ ଜଣେ ବୃଦ୍ଧ ବଢ଼େଇ ବିଶ୍ୱକର୍ମା ଆସି ସର୍ତ୍ତ ରଖିଲେ ଯେ 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ କରି ମୂର୍ତ୍ତି ଗଢ଼ିବେ ଏବଂ କେହି କବାଟ ଖୋଲିବେ ନାହିଁ। ରାଜା ଏବଂ ରାଣୀ ଗୁଣ୍ଡିଚା କୌତୂହଳବଶତଃ କବାଟ ଖୋଲିଦେଲେ। ଫଳରେ ବଢ଼େଇ ଅଦୃଶ୍ୟ ହୋଇଗଲେ। ଭିତରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଅଧାଗଢ଼ା ମୂର୍ତ୍ତି ଦେଖିବାକୁ ପାଇଲେ। ପରେ ଆକାଶବାଣୀ ହେଲା ଯେ, ଏହା ହିଁ ମୋର ସ୍ୱର୍ଣ୍ଣ ସ୍ୱରୂପ ଏବଂ ପୂର୍ଣ୍ଣ ସ୍ୱରୂପ। ଏହି ରୂପରେ ଏହି ମୁଁ ସଂସାରରେ କଲ୍ୟାଣ କରିବି। ସାକ୍ଷାତ୍ ବ୍ରହ୍ମା ଆସି ଦିବ୍ୟ ବିଗ୍ରହମାନଙ୍କର ପ୍ରତିଷ୍ଠା କଲେ। ସେହି ଦିନଠାରୁ ପୁରୀରେ ଜଗନ୍ନାଥ ସଂସ୍କୃତିର ମୂଳଦୁଆ ପଡ଼ିଲା। ରଥଯାତ୍ରା ସମୟରେ ପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। କେଉଁ ମିଛକୁ ପାପ କୁହାଯାଏ ନାହିଁ। ମଜାରେ କୁହାଯାଇଥିବା ଏକ ମିଥ୍ୟା କଥା ଯାହା କାହାକୁ କ୍ଷତି ପହଞ୍ଚାଏ ନାହିଁ। କାହାର ବିବାହ ସ୍ଥିର କରିବା ସମୟରେ ଯାହାଦ୍ୱାରା ସେ ବିବାହ କରିପାରିବେ, ନିଜ ସ୍ତ୍ରୀକୁ ମିଛ କହିବା ପାପ ଶ୍ରେଣୀର ଆସିବ ନାହିଁ। ଯେତେବେଳେ ଆପଣଙ୍କ ଜୀବନ କିମ୍ବା ଅନ୍ୟ କାହାର ଜୀବନ ବିପଦରେ ଥାଏ, ସେହି ଜୀବନକୁ ରକ୍ଷା କରିବା ପାଇଁ ମିଛ କହିବାକୁ ପାପ ବୋଲି ବିବେଚନା କରାଯାଏ ନାହିଁ। ଏହାକୁ ସତ୍ୟ ଅପେକ୍ଷା ଅଧିକ ପବିତ୍ର ବୋଲି କୁହାଯାଇଥାଏ। ଯଦି ତୁମର ସବୁକିଛି ଲୁଟ୍ ହେଉଛି, ତେବେ ତୁମେ ତାକୁ ବଞ୍ଚାଇବା ପାଇଁ ମିଛ କହିଲେ ମଧ୍ୟ ତୁମେ କୌଣସି ପାପ କରିବ ନାହିଁ ଏବଂ ଏହା ସତ୍ୟ ଅପେକ୍ଷା ଭଲ ହେବ। ଭଗବାନ ଆମର ପ୍ରାର୍ଥନା ଶୁଣୁନାହାନ୍ତି ବୋଲି କିପରି ଜାଣିବା? ଭଗବାନ ଡେରି କରନ୍ତି, କିନ୍ତୁ କେବେ ଅନ୍ୟାୟ କରନ୍ତି ନାହିଁ। ଆମେ ଯେତେବେଳେ କୌଣସି ଇଚ୍ଛା ପୂରଣ ହେଉନଥିବା ଦେଖୁ, ସେତେବେଳେ ଭାବୁ ଭଗବାନ ଆମକୁ ଭୁଲି ଯାଇଛନ୍ତି। କିନ୍ତୁ ଭଗବାନ ସବୁବେଳେ ସଠିକ୍ ସମୟକୁ ଅପେକ୍ଷା କରନ୍ତି। କିନ୍ତୁ ଭଗବାନ ମଞ୍ଜି ଲଗାଇବା ପରେ ଯେପରି ଫଳ ଆସିବାକୁ ସମୟ ଲାଗେ, ସେହିପରି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ସଠିକ୍ ସମୟରେ ମିଳେ। ଆଜିର କଷ୍ଟ କାଲିର ବଡ଼ ସଫଳତାର ପ୍ରସ୍ତୁତି ହୋଇପାରେ। ତେଣୁ ଧୈର୍ଯ୍ୟ ରଖ, ଭରସା ରଖ
ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କେବେ ହାରିବ ନାହିଁ। ଯଦି ଆପଣ ମଧ୍ୟ ଭଗବାନଙ୍କ ସମୟ ଉପରେ ବିଶ୍ୱାସ କରନ୍ତି, ତେବେ ଜୟ ହିଁ ହେବ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାର ପ୍ରଥମ ରାତି ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଶେଷ ନିଶ୍ୱାସ ନିଏ, ସେତେବେଳେ ତାର ଆତ୍ମା ଶରୀରରୁ ଅଲଗା ହୋଇଯାଏ। ଆଉ ଆତ୍ମା ତାର ସମ୍ମୁଖରେ ପଡ଼ିଥିବା ନିଜ ଶରୀରକୁ ଦେଖେ। ଆଉ ପରିବାରର ସଦସ୍ୟ କିଏ ହାତ ଧରି କାନ୍ଦୁଥାଏ ତ କିଏ ମଥାକୁ ଚୁମ୍ବନ ଦେଇ କାନ୍ଦୁଥିବାର ଦେଖେ। କିନ୍ତୁ ଆତ୍ମା ତାର ଇଚ୍ଛା ସତ୍ତ୍ୱେ ସେମାନଙ୍କୁ ଆଲିଙ୍ଗନ କରିପାରୁନଥାଏ, ସେମାନଙ୍କୁ ଅଟକାଇ ପାରୁନଥାଏ। ସେହି ପ୍ରଥମ ରାତିରେ ଆତ୍ମା ଅନୁଭବ କରେ ଯେ ଆଉ କେହି ଏ ଜଗତରେ ନାହିଁ। ସେ ଚାରିପଟେ ଘୁରି ବୁଲୁଥାଏ, ନିଜର ପ୍ରିୟଜନମାନଙ୍କୁ ଖୋଜୁଥାଏ, ଦେଖୁଥାଏ, କିନ୍ତୁ ତାର ଆୱାଜ କେହି ଶୁଣିପାରନ୍ତିନି। କୁହାଯାଏ ଯେ ରାତି ଆତ୍ମା ପାଇଁ ସବୁଠାରୁ କଷ୍ଟକର। ଆଉ ସେତେବେଳେ ସେ ବୁଝିପାରେ ଯେ ଏହି ଶରୀର, ଏହି ସମ୍ପର୍କ ସବୁକିଛି ପଛରେ ପଡ଼ିଯାଇଛି। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଜୀବନ ଥିଲା ପର୍ଯ୍ୟନ୍ତ ଆମର ପ୍ରିୟଜନମାନଙ୍କୁ ଭଲ ପାଇବା ଏବଂ ସମ୍ମାନ କରିବାକୁ ଶିଖାଇଥାଏ। ସେଥିପାଇଁ ସମୟ ଆସିଲେ ବା ସମୟ ମିଳିଲେ ଗରୁଡ଼ ପୁରାଣ ନିଶ୍ଚୟ ପଢ଼ନ୍ତୁ। କିଛି ନା କିଛି ଶିଖିବାକୁ ତ ନିଶ୍ଚୟ ପାଇବେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।